ଆରେ ମା, ତୁ ମୋତେ ହଠାତ୍ ଡାକିଲୁ, ସବୁ ଠିକଠାକ୍ ଅଛି ତ ମା? ମୁଁ ଆଉ ତାଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁନି। ପ୍ରତ୍ୟେକ ଦିନ ଏମିତି ସବୁବେଳେ ପାଇଁ ଝଗଡ଼ା, ମୋତେ ସେ ସବୁ କିଛି ଭଲ ଲାଗୁନି। ଝଗଡ଼ା କେଉଁ ସମ୍ପର୍କରେ ହୁଏନି? ତୋ ବାପା ସହ ମୋର ଝଗଡ଼ା ହୁଏନି ନା ମୋର ତୋ ସାଙ୍ଗରେ ଝଗଡ଼ା ହୁଏନି? ଝଗଡ଼ା ଆଜି ହେଲେ କାଲିକି ପୁଣି ଭଲ ପାଇବା ବଢ଼ିବ। ମୁଣ୍ଡ ଥଣ୍ଡା ରଖିକି ତମେ ଦୁଇ ଜଣ ବସିକି ଭାବ ଆଉ ଝଗଡ଼ାର ସମାଧାନ କର। ହେଲେ ମୁଁ ତାଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁନି। ଶୁଣ, ତୁ ଗୋଟେ ଏଠି ସଂସାର ଗଢ଼ିବା ପାଇଁ ଆସିଛୁ, 2 ଦିନ ପାଇଁ ନାଟକ କରିବା ପାଇଁ ଆସିନୁ। ତୁ ଏଠି ଗୋଟେ ଘର ସଂସାର କରିବା ପାଇଁ ଆସିଛୁ, ଗୋଟେ ଘର ଯୋଡ଼ିବା ପାଇଁ ଆସିଛୁ, ଭାଙ୍ଗିବା ପାଇଁ ଆସିନୁ। ଧରିନେ ତୁ ଜ୍ୱାଇଁ ପୁଅକୁ ଛାଡ଼ିକି ମୋ ସାଙ୍ଗରେ ପଳେଇ ଆସିଲୁ, ସବୁ ଠିକ୍ ହେଇଯିବ କି? ତାପରେ ହବନି ନା। ତ ଚୁପଚାପ ଥଣ୍ଡା ମୁଣ୍ଡ ରଖିକି ତମେ 2 ଜଣ ବସିକି ଏ ଝଗଡ଼ାର ସମାଧାନ କର। ଏତେ ପରେ ବି ଯଦି ତୁ କହିବୁ ମୋ ସହିତ ତୁ ପଳେଇ ଆସିବୁ ବୋଲି, ତାହେଲେ ମୁଁ ତୋତେ କେବେ ବି ମୋ ସହିତ ନେବିନି। ଏଇଟା କାନ ଖୋଲିକି ମନେ ରଖିଦେ। ତମେ 2 ଜଣ ଥଣ୍ଡା ମୁଣ୍ଡରେ ବସ, ଭାବ, ଏ ଝଗଡ଼ାର ସମାଧାନ କର। ହଉ ପୁଅ, ମୁଁ ଏବେ ଆସୁଛି। ଆଉ ତୁ ଚୁପଚାପ ବ୍ୟାଗ ରଖ, ଯା ରୋଷେଇ କରିବୁ ଯା।